ମୁଁ ଶାଢ଼ୀ ପିନ୍ଧିକି କାହିଁକି ପୂଜା କରେ। ନମସ୍କାର, ଆଜିର ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି ସାରିଲା ପରେ ଗୋଟେ ପ୍ରଶ୍ନ ବାର ବାର ମୋ କମେଣ୍ଟ ସେକ୍ସନରେ ଆସେ, ସେଇଟା ଭାବୁଥିଲି। ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ପୂଜା କରିବାର ଗୋଟିଏ କାରଣ ହେଲା ମୋତେ ଶାଢ଼ୀ ଭଲ ଲାଗେ। ଆଉ ଶାଢ଼ୀ ପିନ୍ଧିକି ପୂଜା କଲେ ମୋତେ କେମିତି ଗୋଟେ ଶାନ୍ତି ଫିଲ୍ ହୁଏ। ଏଇ ଯେମିତି ଶାଢ଼ୀ ପିନ୍ଧିକି ଅଫିସ୍ ଯିବା ବା ଶାଢ଼ୀ ପିନ୍ଧିକି ପୂଜା କରିବା, ଆଉ ମୁଁ କେଉଁଠିକି କେତେବେଳେ ବି ଶାଢ଼ୀ ପିନ୍ଧିକି ଯାଇପାରେ। ଆଉ ୟା ମାନେ ନୁହେଁ ଯେ ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧେନି, ହଁ ମୁଁ ପିନ୍ଧେ, କିନ୍ତୁ ଆଜିକାଲି ମୋର ଶାଢ଼ୀ ପ୍ରତି ଦୁର୍ବଳତା ଯେମିତି ବଢ଼ି ବଢ଼ି ଚାଲିଛି। ମାନେ ଲାଗୁଛି ଯେମିତି ମୋର ଚାରିପାଖରେ ଖାଲି ଶାଢ଼ୀ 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 ହୁଅନ୍ତା କି। ଏଇଠି ମୁଁ ଅଁଳା ଜୁସ୍ ଖାଇସାରିଲା ପରେ କଳା ରାଶି ଖାଇଥିଲି, ଆଉ ତାପରେ ଆଲମଣ୍ଡ। ଯେହେତୁ ଶନିବାର ଦିନ ଟିକେ ଆରାମସେ କାମ ହୁଏ। ଆଜି ଟିକେ ଦହିବରା କରିବି ବୋଲି ଭାବିଲି, ତେଣୁ ବିରିଟାକୁ ମୁଁ ଏଇଠି ବତୁରେଇ ଦେଇଥିଲି, ତାପରେ ଚାଲିଲି ତଳକୁ। ଆଚ୍ଛା, ତଳେ ଭାବିଲି ବହୁତ ଶୀତ ହେଉଥିବ, କିନ୍ତୁ ସୂର୍ଯ୍ୟ ଆସିଯାଇଥିଲେ। ସୂର୍ଯ୍ୟଙ୍କ କିରଣରେ 15 ମିନିଟ୍ ବୁଲି ସାରିଲା ପରେ, ମାନେ 15 ମିନିଟ୍ ତ ନୁହଁ, ଅଧଘଣ୍ଟା, ତାପରେ ଏଇଠି ଆସିଯାଇଥିଲି। ସବୁ ସଉଦାପତ୍ର ମଗେଇ ଦେଇଥିଲି, ଆଉ ମୋ ସ୍ୱାମୀଙ୍କ ପାଇଁ ବନେଇଲି ଗୋଟେ କ୍ୟାଣ୍ଡି। ସେଇଟା ହେଉଛି ଆଲମଣ୍ଡର। ବ୍ୟସ୍ତ ହୁଅନ୍ତୁନି, କାଲି ଆସିଯିବ ଏହାର ରେସିପି। ଗୋଟେ ବୁକ୍ ମଗେଇଥିଲି, ଆଉ ଏ ବୁକ୍ଟା କେଉଁ ବୁକ୍ ଏଇଟା ମୁଁ କହିପାରିବିନି, ଟିକେ ପର୍ସନାଲ୍। ଆଉ ଏଇଠି ମୁଁ ମେକଅପ୍ କରିଥିଲି, କାରଣ ଶନିବାର ଦିନ ମୁଁ ମ୍ୟାକ୍ସିମମ୍ ସୁଟ୍ ମୋର ଖତମ କରିଦିଏ। ଶନିବାର ଆଉ ରବିବାର ଏମିତି ଗୋଟେ ଦିନବେଳେ ମୁଁ ମୋର ଯେତିକି ଇନଷ୍ଟାଗ୍ରାମରେ ସୁଟ୍ ଯାଏ ମେକଅପ୍ ବାଲା, ସେ ସବୁ ଗୁଡ଼ାକୁ ଶେଷ କରେ। ଆଉ ଶାଢ଼ୀଟା ସତରେ ବହୁତ ସୁନ୍ଦର ଭଲ ଲାଗୁଥିଲା। ଏଇଟା ରଙ୍ଗକାଟ ବନାରସୀ ଶାଢ଼ୀ। ଏଇଠି ମୁଁ ଦହିବରା ପାଇଁ ପ୍ରିପାରେସନ୍ କରିସାରିଲା ପରେ ମସରୁମ୍ ପ୍ରିପାରେସନ୍ କରିଥିଲି। ଆଉ